ପପୁ ସବୁଦିନ ଡେରିରେ ଯାଇ ସ୍କୁଲରେ ପହଞ୍ଚେ। ଦିନେ ମିସ୍ ରାଗିକି ପଚାରିଲେ, "ପପୁ, ତୁ ସବୁଦିନ ଲେଟ୍ରେ କାହିଁକି ସ୍କୁଲ ଆସୁଛୁ?" ପପୁ ସାଙ୍ଗେ ସାଙ୍ଗେ କହିଲା, "ମିସ୍, ସବୁଦିନ ସକାଳୁ ମୋ ବାପା ଆଉ ମା ଝଗଡ଼ା ଲାଗୁଛନ୍ତି, ସେଇଥିପାଇଁ ମୋର ସ୍କୁଲ ଆସିବାକୁ ଡେରି ହେଇଯାଉଛି।" ମିସ୍ ସେଇଠୁ ପଚାରିଲେ, "ଆଚ୍ଛା, ତୋ ବାପା କିଏ କହିଲୁ?" ପପୁ କହିଲା, "ମିସ୍, ଏଇଥିପାଇଁ ତ ଝଗଡ଼ା ହେଉଛି। ମୋ ବାପା ସବୁଦିନ ମାଆକୁ କହୁଛନ୍ତି, 'ଆଲୋ ଏ ବେଧେଇ, କାହା ପାଖରେ ଶୋଇ ଏ ଛୁଆକୁ ଜନ୍ମ କରିଛୁ? ୟା ବୋପା କିଏ?'" ଦିନେ ପପୁ ତା ଗାର୍ଲଫ୍ରେଣ୍ଡ ରୁବିକି କହିଲା, "ଡାର୍ଲିଂ, ମୁଁ ତମକୁ ଗୋଟେ କିସ୍ ଦେଇପାରିବି?" ରୁବି ପଚାରିଲା, "ତମ ପାଖରେ କଣ୍ଡମ ଅଛି ତ?" ପପୁ ଆଶ୍ଚର୍ଯ୍ୟ ହୋଇ କହିଲା, "କିସ୍ ଦେବା ପାଇଁ କଣ୍ଡମ କ'ଣ ଦରକାର?" ରୁବି କହିଲା, "ହଇରେ ମାଦରଚୋଦ, କିସ୍ ଦେଲା ପରେ ଯେତେବେଳେ ତୋ ଯନ୍ତ୍ର ଠିଆ ହେଇଯିବ, ତା ଉପରେ କ'ଣ କ୍ୟାଲେଣ୍ଡର ଟାଙ୍ଗିବୁ?" ସାଙ୍ଗମାନେ, ମୋ ଚ୍ୟାନେଲରେ ନୂଆ ନୂଆ ଜୋକ୍ ସବୁ ଶୁଣିବା ପାଇଁ ଜମା ଡେରି ନ କରି ଶୀଘ୍ର ଶୀଘ୍ର ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଆଉ ବେଲ୍ ବଟନକୁ ପ୍ରେସ୍ କରି ନୋଟିଫିକେସନ୍ସକୁ ବି ଅନ୍ କରିଦିଅନ୍ତୁ। ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। Thank you ସାଙ୍ଗମାନେ, ନମସ୍କାର।